ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଆଉ ଗୋଟେ ବ୍ଲଗ୍କୁ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ। ତ ସବୁଦିନ ଭଳି ଆଜି ସୁପ୍ରଭା ସକାଳୁ ସକାଳୁ ଉଠି ଠାକୁରଙ୍କୁ ପୂଜା କଲେଣି। ତାପରେ ଆସି ମା ତୁଳସୀଙ୍କୁ ପୂଜା କରୁଛନ୍ତି, ପାଣି ଦେଉଛନ୍ତି। ତ ଆଜି ଯେହେତୁ ଶନିବାର, ବହୁତ ଭଲ ପ୍ରୋଗ୍ରାମ୍ ଅଛି। ଆଗକୁ ବାହାରକୁ ଯିବାର ବି ପ୍ଲାନିଂ ଅଛି। ଆଉ ଏଠି ମା ତାଙ୍କର ପାନ ଭଙ୍ଗା ସରିଲାଣି। ଆଉ ଆଜି ମୁଁ ମାଆଙ୍କୁ ପଚାରିଲି, ଆକ୍ଚୁଆଲି ମା ତୁମେ କେତେଟା ପାନ ଭାଙ୍ଗ ଡେଲି? ତ ସିଏ ମୋତେ ଆଜି ହିସାବ ଦେଉଥିଲେ ଯେ କି ତାଙ୍କ ପାଇଁ ଏତିକି, ବାପାଙ୍କ ପାଇଁ ଏତିକି, ତାଙ୍କ ସାଙ୍ଗମାନଙ୍କ ପାଇଁ ଏତିକି। ତ ଏଠି ଧ୍ରୁବ ବାବାଙ୍କ ମସ୍ତି ଚାଲିଛି। ଧୂପକୁ ମୋ ଆଡ଼କୁ ଦେଖେଇକି ବୁଲଉଛି। ତ ମୁଁ ତ ତାକୁ କ୍ୟାମେରା ଦେଖେଇଲି, ତ ମୋତେ ଏମିତି ଧୂପ ଦେଖେଇକି ବୁଲଉଛି। ତ କାଫି ଏକ୍ସାଇଟେଡ଼ ଅଛି, କାହିଁକିନା ଆଜି ସାଟରଡେ। ତ ବ୍ରେକଫାଷ୍ଟ ଏବେ ତାର ଷ୍ଟାର୍ଟ ହେଇଗଲାଣି। ବହୁତ ଖୁସି ବି ଅଛି ଆଜି। ତ ଯେହେତୁ ଆଜି ବାହାରକୁ ଯିବ ବୁଲିବା ପାଇଁ, ଭାରି ଖୁସି। ଆଉ ଏପଟରେ ବାବାଙ୍କର ବି ବ୍ରେକଫାଷ୍ଟ ଆରମ୍ଭ ହେଇଗଲାଣି। ଯେହେତୁ ଆଜି ୱିକେଣ୍ଡ, ତ ଆଜି ଗୋଟେ ବହୁତ ଭଲ ପ୍ଲାନ୍ ଅଛି। ତ ଅଲମୋଷ୍ଟ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଏଠି ସ୍ନୋ ଅଳତା ପାଉଡ଼ର ଲଗା ହେଉଛି। ଆଉ ଏପଟେ ଧ୍ରୁବ ବାବା, ଚେହେରା ଦେଖିଲ, ଧ୍ରୁବ ବାବା ବି ତାଙ୍କ ମାଙ୍କ ସହିତ ପାଉଡ଼ର ଲଗେଇଛନ୍ତି। ଏଇ ଦେଖନ୍ତୁ କେତେ କ୍ରିମ୍ ଲଗେଇଛି। ତ ଧୀରେ ଧୀରେ ଆମେ ସମସ୍ତେ ଧୀରେ ଧୀରେ ଆପଣ ଜାଣିବେ ଆଗକୁ କୁଆଡ଼େ ଯାଉଛୁ ଆମେ। ତ ଆଜି ଯେହେତୁ ୱିକେଣ୍ଡ ଅଛି, ତ କିଛି ଗୋଟେ ବାହାରକୁ ଯିବାର ପ୍ଲାନ୍ ଅଛି। ତ ପୁଣି ଦେଖା ହେବା ଆଗକୁ, ଚାଲନ୍ତୁ। ଏଠି ବାପା ବି ବାହାରି ପଡ଼ିଲେଣି। ତ ଏଠି ଆମେ ଅଲମୋଷ୍ଟ ସମସ୍ତେ ରେଡ଼ି ହେଇଗଲୁଣୁ। ମୁଁ ଟିକେ ଗାଡ଼ି ସଫା କରୁଥିଲି, ତାପରେ ସବୁ ଆସିକି ବସିଗଲେଣି। ଆମେ ଏଠି ଏବେ ବାହାରି ଯିବୁ ବୁଲିବା ପାଇଁ। ତ ଆଜିର ପ୍ଲାନ୍ ହେଉଛି ଯେ କି ଆମେ ଜଟଣୀ ଯିବୁ। ଜଟଣୀରେ ଯେଉଁଠି ଗଣେଶ ପୂଜା ହେଉଛି, ତ ଜାଣିଥିବେ ସମସ୍ତେ ଗଣେଶ ପୂଜା ଜଟଣୀରେ ବହୁତ ଭଲ ହୁଏ। ତ ଜଟଣୀ ଆମେ ଯାଉଛୁ ଗଣେଶ ପୂଜା ଦେଖିବା ପାଇଁ। ତ ଆଜି ଧ୍ରୁବ ପଛରେ ବସିଛି, କାହିଁକିନା ଜେଜେଙ୍କ ପାଖରେ ବହୁତ ମସ୍ତି କରୁଥିଲା, ତ ମୋତେ ବି ଡିଷ୍ଟର୍ବ ହେଉଥିଲା ଗାଡ଼ି ଚଲେଇବାରେ। ତ ଆଜି ସେ ପଛରେ ବସିଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଫାର୍ଷ୍ଟ ଆମେ ଆସିକି ପହଞ୍ଚିଲୁ ଗୋପବନ୍ଧୁ ବଜାର ପୂଜା କମିଟି ଗଣେଶ ପୂଜା। ତ ସେଠି ଆମେ ଆସିକି ପ୍ରଥମେ ଗଣେଶଙ୍କୁ ଦର୍ଶନ କଲୁ। ତ ବହୁତ ଭଲ ଭାବରେ ଏବଂ ସୁନ୍ଦର ଭାବରେ ସଜା ହୋଇଛନ୍ତି ଏଠି ଗଣେଶ। ଆଉ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଆଟମୋସ୍ଫିୟର, ବହୁତ ସୁନ୍ଦର ଲୋକ ଅଛନ୍ତି। ତ ଏଠି ବହୁତ ସୁନ୍ଦର ଭାବରେ ସଜା ହୋଇଛନ୍ତି ଗଣେଶ। ତାପରେ ଆମେ ସେଠୁ ଆସିକି ତ ଆମେ ଏବେ ଆଉ ଗୋଟେ ଗଣେଶ ମଣ୍ଡପକୁ ପଳେଇ ଆସିଲୁ ଏଠିକି। ଏଠି ଆକ୍ଚୁଆଲି ଯେହେତୁ ସିଂହ ଆଉ ବାଘ ଅଛନ୍ତି, ତ ଧ୍ରୁବ ଆସିଲାନି, ତ ସେଇଠି ରହିଗଲା, କାହିଁକିନା ତାକୁ ଡର ଲାଗୁଛି ଆସିବା ପାଇଁ। ତ ତାକୁ ସମସ୍ତେ କହୁଛନ୍ତି ନାଇଁ ଏଇଟା କାର୍ଟୁନ୍ ଟାଇପ୍ର, ତ ଡରିବାର କିଛି ନାହିଁ, କିନ୍ତୁ ସେ ତଥାପି ସେ ଗେଟ୍ ପାଖରେ ରହିଲା ଆଉ ଆସିଲାନି। ଏଇଠି ଦେଖୁଥିବେ ସିଂହ, ତାର ସାଉଣ୍ଡ ବି ସେ ଆସୁଛି, ତା ସିଂହ ସାଉଣ୍ଡ। ଆଉ ଏଠି ବାଘର ବି, ବାଘ ଯେମିତି ଚିଲ୍ଲାଏ ସେମିତି ଟାଇପ୍ର ସାଉଣ୍ଡ ବି ଆସୁଛି। ତ ସେଇଆକୁ ଦେଖିକି ସେ ଡରିଲା। ବହୁତ ଭଲ ଭାବରେ ଡେକୋରେସନ୍ ସବୁ ହେଇଛି ଏଠି। ବହୁତ ସୁନ୍ଦର ହେଇଛି ଏଇ ଗଣେଶଟା, ଦେଖନ୍ତୁ ଭଲ ଭାବରେ। ଆଉ ଧ୍ରୁବଟି ଡରିକି ଆସୁନି। ନମ କରିକି ଆସ ଠାକୁରଙ୍କୁ, ଯିବନି ଯିବନି। ତ ସେଠୁ ଆମେ ପୁଣି ପଳେଇ ଆସିଲୁ ବୁଢ଼ା ଗଣେଶ ମଣ୍ଡପ, ଯେଉଁଠି ଏଠି ଗଣେଶ ପୂଜା ପାଉଛନ୍ତି। ଏଠି ଗଣେଶ ପୂଜା ବହୁତ ପୁରୁଣା ଏଠି ପାଳନ କରାଯାଏ। ତ ଏଠି ବି ବହୁତ ଭଲ ଭାବରେ ସଜାସଜି ହୋଇଛି। ଏଠି ସୁପ୍ରଭା ପୁରା ରେକର୍ଡ଼ିଂ କରିବାରେ ବ୍ୟସ୍ତ ଅଛନ୍ତି। ତ ନନା ମୁଣ୍ଡରେ ଟୀକା ମାରିକି ପ୍ରସାଦ ଦେଉଛନ୍ତି। ବହୁତ ସୁନ୍ଦର ପରିବେଶ, ଆଉ ଜୟ ଗଣେଶ। ଜଟଣୀ ଲୋକ ସେମିତି ବହୁତ ସୁନ୍ଦର ସମସ୍ତେ। ଜୟ ଗଣେଶ। ହଁ। ତାପରେ ଆମେ ସେଠୁ ତାପରେ ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ଗଣେଶ ମଣ୍ଡପ ପାଖରେ। ତ ସେଟା ଆମର ପୋଷ୍ଟ ଅଫିସ୍ ଛକ ପୂଜା କମିଟି। ତ ସେଠି ବହୁତ ଭଲ ଭାବରେ ଗଣେଶ ପୂଜା ପାଳନ ହୁଏ ସବୁ ବର୍ଷ। ଓ, ଏଇଠି ଆରଥର ଆସିଥିଲେ ବା, ଏଇ ମୋ ମୋ ଜଟଣୀ ଲେଖା ତ ହେଇଛି ଯୋଉ ଦିନରେ କାନ୍ଥରେ। ଆକ୍ଚୁଆଲି ପ୍ରୋଗ୍ରାମ୍ କାହିଁକି ଯୋଉଠି ହେଇଥିଲା, ସବୁ କାହିଁକି ସବୁ ନା କିପ୍ୟାଡ୍ ମୋବାଇଲ କିଣିକି ନେଇଥିଲା। ସନ୍ଧ୍ୟାବେଳେ ଆମର ଆଉ ଗୋଟେ ଜାଗାରେ ଏଇଠି ପ୍ରୋଗ୍ରାମ୍ ଥିଲା। ଡେକୋରେସନ ହେଇଥିଲା। ତ ଏପଟେ ଏପଟେ। ସେଥିପାଇଁ ଆମେ ଦିନବେଳା ଏପଟେ ପ୍ରୋଗ୍ରାମ୍ କଲୁ, କିନ୍ତୁ ଅସୁବିଧା କ'ଣ ହେଲା, ସନ୍ଧ୍ୟାବେଳେ ବର୍ଷା ବି ହେଲା, ତ ପୌର କୁଆଡ଼େ ଯାଇ ପରିଷଦ। ହେଲାନି ଆଉ। ମୋ ଜଟଣୀ ପୌର ପରିଷଦ। ଏଠି ବି ସେମିତି ଟାଇପ୍ର ସବୁ ଡେକୋରେସନ୍ ହେଇଛି, ସିଂହ ଅଛନ୍ତି। ଆକ୍ଚୁଆଲି ରାତିରେ ବହୁତ ସୁନ୍ଦର ଲାଗେ ଗୋଟେ ଦେଖିବା ପାଇଁ, କାହିଁକିନା ଗଲାଥର ଆମେ ରାତିରେ ହିଁ ଆସିଥିଲୁ। ବହୁତ ସୁନ୍ଦର ଲାଗୁଥିଲା, ସବୁ ଲାଇଟିଂ, ସବୁ ଡେକୋରେସନ୍ ବହୁତ ସୁନ୍ଦର। ଜଟଣୀରେ ବହୁତ ଭଲ ଭାବରେ ହୁଏ, ତ ଆମେ ସବୁ ବର୍ଷ ଏଠିକି ଆସୁ। ଆଜିର ଭିଡ଼ିଓରେ ଆପଣ ଯେତିକି ବି ଗଣେଶ ଦେଖିବେ, ତ ନିଶ୍ଚୟ କମେଣ୍ଟ କରିବେ କେଉଁ ଗଣେଶ ଆପଣଙ୍କୁ ଭଲ ଲାଗିଲେ। ଜେଜେ ଆଉ ନାତି ଏଠି ବସିକି ଫଟୋ ଉଠେଇବେ ବୋଲିକି ବ୍ୟସ୍ତ। ଚାଲ ଚାଲ, ହେଇଗଲା। କ'ଣ ଥାଏ କାହା କିଛି। ତ ଏଠିକି ଆମେ ପଳେଇ ଆସିଲୁ ଶାସ୍ତ୍ରୀ ଗଣେଶ କ୍ଲବକୁ, ଯେଉଁଠି ଗଣେଶ ପୂଜା ହେଉଥିଲା। ବହୁତ ସୁନ୍ଦର ଭାବରେ ସଜେଇଥିଲେ ଇଏ। ଚନ୍ଦ୍ରୟାନ 3ର ଗୋଟେ ଥିମ୍ସ ବି ଦେଇଥିଲେ, ଅତି ସୁନ୍ଦର ଲାଗୁଥିଲା ଦେଖିବାକୁ। ଓଭରଅଲ୍ କନସେପ୍ଟ ବହୁତ ସୁନ୍ଦର ହେଇଥିଲା। ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ଏ ଗଣେଶଙ୍କ ପ୍ରତିମା। ଏଠି ଆପଣ ଦେଖିପାରୁଥିବେ ଚନ୍ଦ୍ରୟାନ 3ର ବି ଗୋଟେ ଥିମ୍ ରଖିଛନ୍ତି ଏଠି। ବହୁତ ସୁନ୍ଦର ଭାବରେ ସଜା ହେଇଛନ୍ତି ଗଣେଶ। ତ ଏଠି ବାବା ମାଆଙ୍କୁ ନେଇକି ଆସୁଛନ୍ତି, କାହିଁକିନା ମା ସବୁବେଳେ ଗାଡ଼ି ଭିତରେ ରହିକି ଠାକୁରଙ୍କୁ ଦୂରରୁ ଜୁହାର ହେଉଥିଲେ। ତ ମା ବାବା ଏଥର କହିଲେ ନାଇଁ, ତମେ ଆସ, ଆସିକି ବୁଲ, ବୁଲିକି ଠାକୁରଙ୍କୁ ଦର୍ଶନ କର, ତାପରେ ତମେ ଗାଡ଼ିରେ ଯାଇ ବସିବ। ତ ଏଠି ବହୁତ ସୁନ୍ଦର ଭାବରେ ଦେଖୁଥିବେ, ମାନେ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି ଏଠି। ତ ଆମେ ଏବେ ପୁଣି ପଳେଇ ଆସିଲୁ ଏପଟକୁ। ତ ଆମେ ଏଠି ପଳେଇ ଆସିଲୁ ଆଉ ଗୋଟେ ଗଣେଶ ମଣ୍ଡପ ପାଖକୁ। ଏଠି ସୁପ୍ରଭା ଆମକୁ ୱେଟ୍ କରିଛନ୍ତି। ତ ଏଇଟା ଆମର ଲାଷ୍ଟ ଗଣେଶ, ଯେଉଁଠିକି ଆମେ ଏବେ ଦେଖିବାକୁ ଯାଉଛୁ। ତ ଯେମିତିକି କହିଲି ଆପଣଙ୍କୁ ଯେ, ଗଣେଶଙ୍କ ଯେତେ ବି ଗଣେଶ ଆପଣ ଦେଖିଲେ ଏ ଭିଡ଼ିଓରେ, ତ ନିହାତି କମେଣ୍ଟ କରିକି ଲେଖିବେ କି ଆପଣଙ୍କୁ କେଉଁ ଗଣେଶଟି ଅତି ଭଲ ଲାଗିଲା। ଏଠି ବି ବହୁତ ଭଲ ଭାବରେ ଡେକୋରେସନ୍ ହେଇଛି, ଆଉ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ସଜା ହେଇଛନ୍ତି ଗଣେଶ। ତ ପଛେ ପଛେ ଏମାନେ ବାପା ବୋଉ ଆଉ ସୁପ୍ରଭା ଆସୁଛନ୍ତି। ମୋ ସାଙ୍ଗରେ ଧ୍ରୁବ ପଳେଇ ଆସିଥିଲା ଆଗରୁ, ତାପରେ ବାପା ମା ସୁପ୍ରଭା ନେଇକି ଆସିଥିଲେ। ଏଠି ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଗଣେଶ ମୂର୍ତ୍ତିଟି ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଆମେ ସେଠୁ ବାହାରି ଆସିଲୁ। ବାହାରି ଆସିଲା ପରେ ବାଟରେ ସୁପ୍ରଭାଙ୍କୁ ବହୁତ ଭୋକ କରୁଥିଲା, ତ କହିଲେ ଏଠି ଗୁପଚୁପ ଖାଇଦେବା। ତ ସେଠି ଗୁପଚୁପ ଖାଇଲେ କିଛିଟା। ତାପରେ ସେଠି ଦହିବରା ବି ବିକ୍ରି ହେଉଥିଲା, ତ ଦହିବରା ବି ସେ ସେଠି ଖାଇଲେ ଆଉ ତାଙ୍କୁ ବହୁତ ସୁନ୍ଦର ବି ଲାଗିଲା। ତ ସେଥିପାଇଁ କହିଲେ ଯେ ତମେ ବି ଖାଅ, ମାନେ ମୁଁ ଖାଇବା କଥା ମୋତେ ପଚାରିଲେ। ମୁଁ କହିଲି ଯଦି ତମକୁ ଟେଷ୍ଟ ଲାଗୁଛି ତ ମୋ ପାଇଁ ବି ଦିଅ। ତ ସେଠି ଆମେ 2 ଜଣ ମିଶିକି ଖାଇଦେଲୁ। ତାପରେ ଖାଇସାରିଲା ପରେ ସେ କହିଲେ ଚାଲ ଠିକ୍ ଅଛି, ଏବେ ଆମେ ବାପା ଆଉ ମାଆଙ୍କ ପାଇଁ ବି ନେଇଯିବା। ତ ସେଠି ସେ ବାପାଙ୍କ ପାଇଁ ନେଇଗଲେ ଗାଡ଼ିରେ। ବାପା ସେଇଠି ଦହିବରା ଖାଇଲେ, କାହିଁକିନା ବାହାରେ ବହୁତ ଗରମ ହେଉଥାଏ। ତ ସେଇଠି ବାପା ଦହିବରା ଗାଡ଼ିରେ ବସିକି ଖାଇଦେଲେ। ଆଉ ତା ପଛେ ପଛେ ମାଆଙ୍କ ପାଇଁ ବି ନେଇ ଆସିଲୁ, ମା ବି ସେଠି ଦହିବରା ଖାଇଦେଲେ। ତାପରେ ଧ୍ରୁବକୁ ଦିଆଗଲା। ଧ୍ରୁବ କହିଲା ନାଇଁ ମୋତେ ରାଗ ଲାଗୁଛି, ମୁଁ ଖାଇପାରିବିନି। ତ ସେଠୁ ଆମର ଖିଆପିଆ ସାରିକି ଆମେ ବାହାରି ଆସିଲୁ। ରାସ୍ତାରେ ଆସିଲା ବେଳେ ଏତେ ସୁନ୍ଦର ପରିବେଶ ନା, ମାନେ ସିନେରୀ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ଆଉ ଖାସ କରିକି କ୍ଲାଇମେଟ୍ ବି ବହୁତ ସୁନ୍ଦର ଥିଲା। ଆଉ ତ ଆ ଭିତରେ ଧ୍ରୁବ ଖେଳି ଖେଳି ପଛପଟେ ଶୋଇ ପଡ଼ିଛି କେତେବେଳେ, ଆଉ ହଠାତ୍ କିନା ବର୍ଷା ବି ଷ୍ଟାର୍ଟ ହେଇଗଲା ବାଟରେ। ତ ଆମର ଆଉ ଯାହା ସବୁ ପ୍ଲାନ୍ ଥିଲା ସେ ସବୁ କ୍ୟାନସଲ୍ ହେଲା, କାହିଁକିନା ଏତେ ବର୍ଷାରେ ଆଉ କେଉଁଠି ବୁଲି ହେବନି। ତ ସେଥିପାଇଁ ଆମେ ଘରକୁ ପ୍ଲାନ୍ କଲୁ। ତ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଲୁ। ତ ଆସିକି ପହଞ୍ଚିକି କିଛି ସମୟ ରେଷ୍ଟ ନେଇକି ଏପଟେ ଇଭିନିଂରେ ଧ୍ରୁବ ଜିଦି କଲା ମ୍ୟାଗି ଖାଇବ ବୋଲି। ତ ତାକୁ ସୁପ୍ରଭା ମ୍ୟାଗି କରିକି ଦେଲେ। ତ ସାଙ୍ଗମାନେ, ଆମେ ଆଜି ଦିନମାନ ବୁଲିକି ବହୁତ ଥକି ଯାଇଛୁ। ତ ଏବେ ଟିକେ ଖାଇକି ରେଷ୍ଟ ନେଇଥିଲୁ। ଏବେ ଉଠିକି ପୁଣି ସନ୍ଧ୍ୟାବେଳର ଟିକେ ଚା ଜଳଖିଆ ଟିକେ ଖାଇକି ଆସିକି ଏଠି ବସିଛୁ। ତ ଧ୍ରୁବ ବି ଥକି ଯାଇଛି, କିନ୍ତୁ ଶୋଇକି ଉଠିକି ଖେଳ ଚାଲିଛି। ଧ୍ରୁବ ଏପଟେ ଆସ। ତ ଆପଣ ଆଜି ଆମ ଭିଡିଓଟିକୁ ନିଶ୍ଚିତ ଦେଖନ୍ତୁ। ଆମକୁ ଆପଣଙ୍କୁ କେମିତି ଲାଗୁଛି କହିବେ, କମେଣ୍ଟ କରିବେ, ସବସ୍କ୍ରାଇବ, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ତ ପୁଣି ଦେଖା ହବା। ଆଉ ଗୋଟେ ମୋର ଗୋଟେ କଥା, ଆଚ୍ଛା କମେଣ୍ଟ ଯେତେବେଳେ କରିବେ, ଆମେ ଆଶା କରୁଛୁ ଯେ କି ଆପଣ କମେଣ୍ଟ କରନ୍ତୁ ଆପଣ କୋଉ ଷ୍ଟେଟରୁ କହୁଛନ୍ତି, କୋଉ ଜାଗାରୁ ଆପଣ କୋଉ ଜାଗାରୁ ଆପଣ ମାନେ ଦେଖୁଛନ୍ତି, ଆମେ ସେତିକି ଜାଣିବାକୁ ଚାହୁଁଛୁ। ତେଣୁ ଆଶା କରୁଛୁ ସମସ୍ତେ କମେଣ୍ଟ କରିବେ ଏଥର, ଆଉ ଲାଇକ୍ ବି କରିବେ, ଆଉ ସମସ୍ତେ ଭିଡ଼ିଓଟି ଦେଖିକି ମଜା ନେଉଥିବେ। ଆଉ କିଛି ବି ଯଦି ଆମ ସାଇଡ଼ରୁ କିଛି ଯଦି ଭୁଲ ହେଉଛି, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆମକୁ ଭଲ ଲାଗିବ। ଆମେ ନେକ୍ସଟ ଭିଡ଼ିଓରେ ଆମେ ତାକୁ ଚେଷ୍ଟା କରିବୁ ଆହୁରି ଭଲ କରିବା ପାଇଁ। ତ ଏବେ ନୂଆ ନୂଆ ଷ୍ଟାର୍ଟ କରିଛୁ, ତ ଯେହେତୁ ଆମେ ଏସବୁ ଏତେ ଆଇଡ଼ିଆ ନାହିଁ, ଫିର୍ ବି ଧୀରେ ଧୀରେ ଷ୍ଟାର୍ଟ କରୁଛୁ। ତ ଆଗକୁ ଆହୁରି ଭଲ ଆସିବ ଭିଡ଼ିଓ। ତ ନିଶ୍ଚୟ କହିବେ କମେଣ୍ଟ ପାଇଁ ବକ୍ସରେ। ଆପଣମାନଙ୍କ ସପୋର୍ଟ ନିଶ୍ଚିତ ଦରକାର। ହଁ, ସପୋର୍ଟ ନିଶ୍ଚୟ କରିବେ। ଆଉ ଯେମିତିକି ସୁପ୍ରଭା କହିଲେ, ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ପୁଣି ଦେଖା ହବା ଆଉ ଗୋଟେ ସୁନ୍ଦର ବ୍ଲଗରେ। ତ ସେ ପର୍ଯ୍ୟନ୍ତ ବାଏ। ଜୟ ଜୟ ଜଗନ୍ନାଥ। ଜଗନ୍ନାଥ।